ଅସ୍କାର ପାଇଁ ନୋମିନେଟ୍ ହୋଇ ଭାରତକୁ ବିଶ୍ୱସ୍ତରରେ ଗର୍ବିତ କରିଥିବା ଫିଲ୍ମ ଆର୍ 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 ର ବହୁ ଚର୍ଚ୍ଚିତ ଗୀତ ନାଟୁ ନାଟୁ ଏବେ ପୁଣି ଚର୍ଚ୍ଚାରେ। ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା 95ତମ ଅସ୍କାର ସମାରୋହରେ ନାଟୁ ନାଟୁର ସିଙ୍ଗର କାଲ୍ ଭୈରବ ଓ ରାହୁଲ ସିପ୍ଲିଗୁଞ୍ଜ ମଞ୍ଚରେ ଏହି ଗୀତ ପରିବେଷଣ କରିବେ। ରାହୁଲ ନିଜର ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଏ ବିଷୟରେ ସ୍ପଷ୍ଟ କରିଛନ୍ତି। ଏହି ଖବର ଫ୍ୟାନ୍ଙ୍କ ସହ ସେୟାର କରି ସେ ନିଜ ଇନଷ୍ଟାରେ ଉଲ୍ଲେଖ କରିଛନ୍ତି, ଏହା ମୋ ଲାଇଫ୍ର ଏକ ମେମୋରିଆଲ୍ ମୋମେଣ୍ଟ ହେବାକୁ ଯାଉଛି। ଏହି ସୂଚନା ପରେ ରାହୁଲଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଲେଡି ଗାଗା, ରିହାନା, ମିତସ୍କି ଓ ଡେଭିଡ୍ ବାଇରନ୍ ଓ ଡିଆନ୍ ୱାରେନ୍ଙ୍କ ସହ ନାଟୁ ନାଟୁ ଗୀତ ପ୍ରତିଯୋଗିତା କରିବ। ଗତ ଜାନୁଆରୀ ମାସରେ 95ତମ ଅସ୍କାର ଆର୍ଟସ୍ରେ ଶ୍ରେଷ୍ଠ ମୂଳ ସଙ୍ଗୀତ ବିଭାଗରେ ନାଟୁ ନାଟୁ ଗୀତ ନୋମିନେସନ୍ ଜିତିଥିଲା। ତା ପୂର୍ବରୁ ଗତ ବର୍ଷ ଡିସେମ୍ବରରେ ଏହି ଗୀତକୁ ଅସ୍କାର ପୁରସ୍କାର ଦୌଡ଼ ପାଇଁ ଚୟନ କରାଯାଇଥିଲା। ନାଟୁ ନାଟୁ ଅସ୍କାର ପାଇଁ ଚୟନ ହୋଇଥିବା ଏବଂ ନୋମିନେସନ୍ ଜିତିଥିବା ପ୍ରଥମ ଇଣ୍ଡିଆନ୍ ସଙ୍ଗ୍। ନିକଟରେ ଶ୍ରେଷ୍ଠ ମୂଳ ସଙ୍ଗୀତ ବିଭାଗରେ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ମଧ୍ୟ ଜିତିଥିଲା। ଏହାର ତେଲୁଗୁ ସଂସ୍କରଣକୁ ମଧ୍ୟ ରାହୁଲ ସିପ୍ଲିଗୁଞ୍ଜ ଓ କାଲ୍ ଭୈରବ ଗାଇଛନ୍ତି। ରାହୁଲ ମଧ୍ୟ କନ୍ନଡ, ତାମିଲ, ହିନ୍ଦୀ ଭାଷାରେ ଏହି ଗୀତର କଣ୍ଠଦାନ କରିଛନ୍ତି। ଆର୍ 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 ଫିଲ୍ମ ସମେତ ନାଟୁ ନାଟୁ ଗୀତ ଏବେ ଭାଇରାଲ ସେନ୍ସେସନ୍ ପାଲଟିଛି। ସେତିକି ନୁହେଁ, ଟିକ୍ଟକ୍ ଚ୍ୟାଲେଞ୍ଜ ପାଇଁ ମଧ୍ୟ ଏହା ସମଗ୍ର ବିଶ୍ୱର ଲୋକଙ୍କୁ ପ୍ରେରିତ କରିଛି। ନିକଟରେ ଦକ୍ଷିଣ କୋରିଆ ରାଜଦୂତ ଚାଙ୍ଗ ଜେ ବୋକ୍ ନାଟୁ ନାଟୁ ନୃତ୍ୟର 53 ସେକେଣ୍ଡର ଭିଡିଓ ପୋଷ୍ଟ ହୋଇଥିଲା, ଯାହାକୁ 48 ଲକ୍ଷରୁ ଅଧିକ ୟୁଜର ଦେଖିସାରିଲେଣି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।